ଚାରି ଡିସେମ୍ବର ଏକ ତାରିଖରୁ ସରକାର ଯେଉଁ ପରିବହନ ବିଭାଗ ତରଫରୁ ନିୟମ କରୁଛନ୍ତି, କଟକଣା କରୁଛନ୍ତି, ଛୋଟ ଛୋଟ ଟାଟା ମ୍ୟାଜିକ୍ ଅଟୋ ଭିତରେ ଗାଡ଼ି ଆଉ ପିଲାମାନଙ୍କୁ ନେଇପାରିବେନି, ଯାହାଦ୍ୱାରା କ୍ଷତିଗ୍ରସ୍ତ ହେବ, ଲକ୍ଷାଧିକ ଲୋକ ବେକାର ହେବେ। ସରକାର ଯେଉଁ ବ୍ୟବସ୍ଥା ଗଳି କନ୍ଦି ସାହି ବସ୍ତିରୁ ଯେଉଁ ଟାଟା ମ୍ୟାଜିକ୍ ଅଟୋ ଗାଡ଼ି ପିଲାମାନଙ୍କୁ ନେଉଛି, ବଡ଼ ଗାଡ଼ି ଗଳି କନ୍ଦିରେ ପଶିବା ଅସମ୍ଭବ। ତେଣୁ ଯେଉଁମାନେ ଭରସା ବିଶ୍ୱାସରେ ପିଲାମାନଙ୍କୁ ନେଇକି ସୁରକ୍ଷିତ ଆଣିକି ସୁରକ୍ଷିତ ଛାଡ଼ୁଛନ୍ତି, ସରକାର ତା ବ୍ୟବସ୍ଥା କରିବା ଦରକାର। ଆମେ ବିଭାଗୀୟ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଭାଗୀୟ ସଚିବଙ୍କୁ, ରାଜ୍ୟପାଳଙ୍କୁ ଦାୟୀପତ୍ର ଦେଉଛୁ, ସରକାର ତୁରନ୍ତ ଦାୟୀପତ୍ର ପୂରଣ କରିବା ଦରକାର। ଯଦି ନ କରିବେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ। ମନ୍ତ୍ରୀ, ଏମ୍ଏଲ୍ଏ, ସଚିବଙ୍କୁ ଆମେ ଦାୟୀପତ୍ର ଦେଉଛୁ। ମୁଖ୍ୟ ଦାବି ଚାରିଟି ରହିଛି। ମୁଖ୍ୟ ଦାବି ରହୁଛି ଯେଉଁ ସରକାର ଆଇନ କରିଛନ୍ତି ସେଇଟା ପରିବର୍ତ୍ତନ ହେବା ଦରକାର। ତେଣୁ ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟ, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ନିୟମଟା କରୁଛନ୍ତି ସେଇଟା ସମୀକ୍ଷା କରିବା, କାରଣ ବମ୍ବେ, ଦିଲ୍ଲୀ, ଚେନ୍ନାଇ ସହିତ ଆମ ଓଡ଼ିଶାକୁ ସମାନ କଲେ ହେବ ନାହିଁ। ତେଣୁ ଆଉ ତୁରନ୍ତ ସେମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଏ। ସରକାର ଯେଉଁ ସରକାର ସ୍କୁଲ, ଛୋଟ ଛୋଟ ସ୍କୁଲ ଗାଡ଼ି ପ୍ରତି ଯେଉଁ ନୂଆ ନିୟମ କରିଛନ୍ତି ତାହାର ବିରୋଧରେ ଆଜି ବିଧାନସଭାରେ ଘେରାଉ କରାଯିବା ସହିତ ଆଜି ମାନ୍ୟ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପରିବହନ ମନ୍ତ୍ରୀକି ଆମେ ଏକ ଦାବିପତ୍ର ଦେବାକୁ ଆସିବା ସହିତ ଏବଂ ଏହି ନିୟମ ବିରୋଧରେ ଏ ନିୟମକୁ କେମିତି ତର୍ଜମା କରାଯାଇ ଯେମିତି ଓଡ଼ିଶା ଭିତରେ ଛୋଟ ଛୋଟ ଗଳିକନ୍ଦି, ଛୋଟ ଛୋଟ ବଡ଼ ସହର ସହିତ ତୁଳନା କରି ଓଡ଼ିଶାରେ ଯେମିତି ଚାଲିପାରିବ ତା ପ୍ରତି ଓଡ଼ିଶା ସରକାର ଏକ ନିୟମ ନିର୍ଦ୍ଦିଷ୍ଟ କରି ଯେମିତି ଚାଲିବ ବୋଲେ କରନ୍ତୁ। ମୁଖ୍ୟ ଦାବି ଆମର ଯେମିତି ଛୋଟ ଛୋଟ ଗାଡ଼ିଗୁଡ଼ା ସମସ୍ତେ ଚାଲିପାରିବ ସେଇଟା ଆମେ ମୁଖ୍ୟ ଦାବି ରୂପରେ ସରକାରଙ୍କ ପାଖରେ ନେଇଦେବୁ। ଆଗାମୀ ଦିନରେ ଆମେ ଅଲ୍ ଓଡ଼ିଶା ପୁରା ସମ୍ପୂର୍ଣ୍ଣ ଭାବରେ ଆଗ୍ରହ ଦେବୁ ଏବଂ ରାଜରାସ୍ତା ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବୁ ଏବଂ ସମ୍ପୂର୍ଣ୍ଣ ଭାବେ ଲଢ଼େଇ ଲାଗି ଚାଲିଛି ଏବଂ ଏ ଲଢ଼େଇ ପୁରା ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଚାଲିବ। ମୋର କହିବାର କାରଣ ଏହା, ଆମର ଅଟୋ ଭାଇମାନଙ୍କ ବହୁତ ବ୍ୟବସାୟ କ୍ଷତି ହୋଇଛି। ପୂର୍ବରୁ ସରକାର ଓଲା ଏବେରୁ ପ୍ରବେଶ କରାଇ ଆମର ଟୋଟାଲ ଅଟୋ ଚାଳକ ଭାଇମାନେ ପେଟକୁ ମାରିଛନ୍ତି। ପୁଣି ଏବେ ନିକଟରେ ସ୍କୁଲ ଭଡ଼ା ବନ୍ଦ କରିବାକୁ ବସିଲେ ଅଟୋ ଭାଇ ଚଳିବେ କେମିତି, ଅଟୋ ଭାଇ ବଞ୍ଚିବେ କେମିତି? ସେଥିପାଇଁ ଭୁବନେଶ୍ୱର ଅଟୋ ରିକ୍ସା ମହାସଂଘ, ମଜଦୁର ସଂଘ ସହିତ ସାମିଲ ହୋଇ ଏଇଟା ଟୋଟାଲ ବିରୋଧ କରୁଛି। ଏଇଟାକୁ ଟୋଟାଲ ସରକାର ବନ୍ଦ କରନ୍ତୁ, ଟୋଟାଲ ଅଟୋକୁ ବନ୍ଦ ନ କରନ୍ତୁ, ନୀତି ନିୟମ ଅନୁଯାୟୀ ଅଟୋକୁ ଚଳାଇବାକୁ ଦିଅନ୍ତୁ, ଚାଳକ ଭାଇମାନଙ୍କୁ ସଚେତନ କରନ୍ତୁ, କିନ୍ତୁ ଟୋଟାଲ ବନ୍ଦ କରନ୍ତୁ। ଟୋଟାଲ ବନ୍ଦ କରିଦେଲେ ଆକ୍ସିଡେଣ୍ଟ କମିଯିବନି, ଓଲଟିବନି ଗାଡ଼ି, ସବୁ ସୁବିଧା, କିନ୍ତୁ ସଚେତନ କରାଯାଉ, ଡ୍ରାଇଭର ମାନେ ସଚେତନ କରାଯାଉ, ଅଟୋ ଚାଳକ ମାନେ ସଚେତନ, ସବୁ ସଚେତନ କରାଯାଉ, କିନ୍ତୁ ଟୋଟାଲ ବନ୍ଦ ନ କରନ୍ତୁ।